ଓଡ଼ିଶାର 17 ପ୍ରଡକ୍ଟକୁ ମିଳିଛି ଜିଆଇ ମାନ୍ୟତା। ଜିଆଇ ଟ୍ୟାଗ୍ ଏକ ଗ୍ଲୋବାଲ ସ୍ୱୀକୃତି। ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁର, କୋଟପାଡ଼ ପାଟକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏସବୁ ଶାଢ଼ୀର ନକଲ କରିବା ରାସ୍ତା ବନ୍ଦ ହୋଇଯାଇଛି। ଦେଶ ଏବଂ ଦେଶ ବାହାରେ ଥିବା ଗ୍ରାହକ ଏବେ ଅରିଜିନାଲ ପ୍ରଡକ୍ଟ ପାଇବାରେ ସକ୍ଷମ ହେଲେ। ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଥିବା ପ୍ରଡକ୍ଟର ସଂଖ୍ୟା ଅଧିକ। 17 ପ୍ରଡକ୍ଟରୁ ବରଗଡ଼ର ଓଡ଼ିଶା ଇକତ, ଖଣ୍ଡୁଆ, ସମ୍ବଲପୁରୀ ବାନ୍ଧ, ବୋମକାଇ, ହବସପୁରୀ ଶାଢ଼ୀ ସହିତ କୋଣାର୍କ ପଥର କାରୁକାର୍ଯ୍ୟ, ଧଳାପଥର ଫେବ୍ରିକ୍ସ, ପିପିଲି ଚାନ୍ଦୁଆ ଭଳି 14 କେବଳ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଥିବାବେଳେ କନ୍ଧମାଳ ହଳଦୀଗୁଣ୍ଡ, ଓଡ଼ିଶା ରସଗୋଲା, ଗଞ୍ଜାମ କିଆଫୁଲ ଏବଂ ରସ ଅନ୍ତର୍ଭୁକ୍ତ। ଜିଆଇ ଟ୍ୟାଗ୍ ମିଳିଥିବା ପ୍ରଡକ୍ଟର ଗ୍ଲୋବାଲ ମାର୍କେଟିଂ ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରଖିବାକୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। मार्केटिंग अप्रोच भी वर्तमान चेंज है गया, बट इट इज़ अवेलेबल थ्रू इंटरनेट पोर्टल बेस्ड मार्केटिंग और दि ऑनलाइन ऑर्डरिंग इज पॉसिबल। से यहाँ सब आम फायदा उठबार अच्छे से गोटे फॉरेन गोटे क्रेडिबिलिटी आनवाई आर तार बेनिफिट अल्टीमेटली आर्टिसन मानक से बेनिफिट पहुँचबार अच्छे से जी जियोग्राफिकल आइडेंटिफिकेशन टैग निश्चित हेल्प कर विषय दिस वर्कशॉप विल बी वेरी यूजफुल। ଜିଆଇ ଟ୍ୟାଗ୍ ଉପରେ ଅନୁଷ୍ଠିତ ଜାତୀୟ ସେମିନାରରେ ପ୍ରଡକ୍ଟର ବ୍ୟାପକ ମାର୍କେଟିଂ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଏହାର କାରିଗରମାନଙ୍କୁ ଅଧିକ ପାରିଶ୍ରମିକ ମିଳିପାରିବ। ଏବେ ଏହିସବୁ ପ୍ରଡକ୍ଟ ଇ କମର୍ସ ପ୍ଲାଟଫର୍ମରେ ଉପଲବ୍ଧ ଥିଲେ ମଧ୍ୟ ଅଧିକ ସଚେତନତା ଆବଶ୍ୟକ। 17 ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ଆହୁରି 11 ହସ୍ତତନ୍ତ ଦ୍ରବ୍ୟକୁ ମାନ୍ୟତା ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିରୁ ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ନିର୍ମିତ କପଡ଼ାଗଣ୍ଡା ଶାଲ, ସୋନପୁରର ଟେରାକୋଟା, ରାୟଗଡ଼ାର ନାଞ୍ଜିଆ ସୋଲ ପେଣ୍ଟିଂକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଛି। ଖୋର୍ଦ୍ଧା ଗାମୁଛା, ଢେଙ୍କାନାଳର ସିମ୍ନୋଇ ଫ୍ୟାବ୍ରିକ୍ସ, ଧାନରୁ ନିର୍ମିତ ବିଭିନ୍ନ ଚିତ୍ର ବି ଜିଆଇ ଟ୍ୟାଗ୍ ଆଶାରେ ଅଛନ୍ତି। ପୋଷ୍ଟ ଜିଆଇ ଆମକୁ ଗୋଟେ ପ୍ରକାର ଅଛି, ଆମ ଫାଇଲ୍ କରିବେ ଗୋଟେ ଜିଆଇ ପାଇଁ, ସେଇଟା ଗୋଟେ କାମ ଆଗରୁ ଚାଲିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି, ଆମ କରିଛନ୍ତି, ନାବାର୍ଡ଼ ସାହାଯ୍ୟରେ ଆମ କରିଛନ୍ତି, ସେଥିରେ ପାଇଁ ଆମ କାମ ହେଉଛି। ତାପରେ ଜଣେ ଡେଫିନିସନ୍ ହେଲା ପରେ ତାଙ୍କ ଭାଲ୍ୟୁ କେମିତି ଆସିବ ପୋଷ୍ଟ ଜିଆଇ କାମ ପାଇଁ, ଆଜି ଆମ ଭାବୁଛନ୍ତି ଆମ କେଉଁ ଷ୍ଟେପ୍ ନେବା ଯେଉଁଥିରେ ପୋଷ୍ଟ ଜିଆଇ ରିଟର୍ଣ୍ଣ ଆମ ବୁଣକରମାନଙ୍କୁ, ଆମ ମହିଳାମାନଙ୍କୁ ବେଶୀ ପାଇପାରିବେ। 2003 ଦାର୍ଜିଲିଂର ଚାକୁ ପ୍ରଥମ ଜିଆଇ ଟ୍ୟାଗ୍ ମିଳିଥିଲା। ସାରା ଦେଶରେ 417 ଅଧିକ ପ୍ରଡକ୍ଟକୁ ଜିଆଇ ମାନ୍ୟତା ମିଳିଥିବାବେଳେ କର୍ଣ୍ଣାଟକର ସର୍ବାଧିକ 47 ଦ୍ରବ୍ୟକୁ ଜିଆଇ ଟ୍ୟାଗ୍ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଜଜାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।